ଗଜପତି ଜିଲ୍ଲା ସଦର ମହକୁମା ପାରାଳାଖି ମୁଣ୍ଡିସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏହି ସାମ୍ବାଦିକ ସମ୍ମିଳନୀରେ କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଶରଦ ସାହୁ ପାରା ବିଧାୟକ କେ ନାରାୟଣ ରାଓ ନୃସିଂହଚରଣ ପଟ୍ଟନାୟକ କାଶୀନଗର ବ୍ଲକ ଅଧ୍ୟକ୍ଷ ସିଏଚ୍ ସିମାଦ୍ରି ଜିଲ୍ଲା ପର୍ଯ୍ୟବେକ୍ଷକ ଶରତ ସାଓ୍ୱତ୍ ଗଜପତି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଲ ପ୍ରମୁଖ ଉପସ୍ଥିତ ଥିଲେ କୃଷକ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ସରସ୍ ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କର ଜନକଲ୍ୟାଣ ପାଇଁ ଯେଉଁ କୃଷି ଆଇନ ଆଣିଛନ୍ତି ତାହା ଚାଷୀମାନଙ୍କ ହିତ ପାଇଁ ଆଣିଛନ୍ତି ରାଜ୍ୟ ସରକାରଙ୍କର କୃଷି ମାରଣନୀତି କଥା ନ କହିଲେ ନ ସରେ ସମବାୟ ମନ୍ତ୍ରୀ ଦୀର୍ଘ ଏକମାସ ହେଲେଣି କହିଲେଣି ଧାନ କିଣା ଆରମ୍ଭ କରିସାରିଲେଣି କିନ୍ତୁ ବର୍ତ୍ତମାନ ସୁଦ୍ଧା ପଇଁତିରିଶଶହ ମଣ୍ଡି ଖୋଲି ନାହିଁ କାହିଁକି ଏପର୍ଯ୍ୟନ୍ତ କୌଣସି ଚାଷୀ ଟୋକନ୍ ପାଇନାହାନ୍ତି

ଅଣଷାଠି ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି ତେବେ କୋଡ଼ିଏ ଲକ୍ଷ ଚାଷୀଙ୍କୁ ବିଭିନ୍ନ ଆଳ ଦେଖାଇ ବଞ୍ଚିତ କରାଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି ରାଜ୍ୟ ସରକାରଙ୍କ ବିଫଳତା ଯୋଗୁଁ ଚାଷୀମାନେ କିଷାନ ଯୋଜନାରେ ବଞ୍ଚିତ ହୋଇଛନ୍ତି ସାରା ଭାରତବର୍ଷରେ କୃଷକମାନଙ୍କର ଜନକଲ୍ୟାଣ ନିମନ୍ତେ ଯେଉଁ ଆଇନ ଆସିଛି ଏହି ଆଇନକୁ କେନ୍ଦ୍ରରେ କଂଗ୍ରେସ ସହିତ ଅନ୍ୟ କିଛି ରାଜନୈତିକ ଦଳମାନେ ଚାଷୀ ନାମରେ ଭ୍ରମ ସୃଷ୍ଟି କରୁଛନ୍ତି ତା' ସହିତ ମଧ୍ୟ ଏ ଯେଉଁ କିଛି ଦିନ ତଳେ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଗୋଟିଏ ପଟେ ରାଜ୍ୟ ସରକାର କେନ୍ଦ୍ରର ବିଲ୍କୁ ସମର୍ଥନ ଦେଉଥିବା ବେଳେ ରାଜ୍ୟରେ ଏହି ବନ୍ଦକୁ ପରୋକ୍ଷ ଭାବରେ ଘୋଷଣା କରି ବନ୍ଦ କରିଦେଇଥିଲେ ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ ଫ୍ରି ଟୁ ସ୍ପିକ୍ ଡଟ୍ ଇନ୍